ମେଣ୍ଟାଲିଟି ଛାଡ଼ିଲେ ଛାଡ଼ା ଛାଡ଼ି ଭିତରେ ଆମେ ଖାଲି କହିଲୁ ଆମେ ବାଉଣ୍ଡରୀ ଭାତରେ ଗଲେ ହାରି ଆମେ ମରିଯିବା, ଆମେ ଗଲା ମାନେ ବାଉଣ୍ଡରୀ ଆମ ଗାଁ ଭିତରେ ଆମେ ରହୁ, ସେ କ'ଣ ଆସନ୍ତି ସେ ଭେ ସେ କିଆ ପର୍ଯ୍ୟନ୍ତ ଆସନ୍ତି, ସେ ବନ୍ଧୁରୁ ଆସନ୍ତି ସେ କିଆ ପର୍ଯ୍ୟନ୍ତ ସେ ଅଳିଆ ସଗରା ଯାଇକି ଆସନ୍ତି, ବୋଲିଙ୍ଗି ମାଡ଼ କରନ୍ତି, ସେ ଟେକା ପତ୍ର ସବୁ ଛାଡ଼ନ୍ତି, ଆମେ ସବୁ ଭିତରେ ପଶି ସବୁ ଆଶ୍ରା ନେଲୁ, ଆଶ୍ରା ନେଲୁ ଯେତେ ହନେଇ ହନେଇକି ତିନି ନଅଟା ବେଳୁ ଆରମ୍ଭ ହେଲା, ନଅଟା ବେଳୁ ଯେତେବେଳେ ଆରମ୍ଭ କଲେ ଆମକୁ ଦିନ ଚାରିଟା ଯାଇକି ଆମେ ତାଙ୍କ ତଳେ ନଡ଼ିଲୁ। ପୁରୀ ବ୍ରହ୍ମଗିରି ନାଥପୁର ଗାଁରେ ବୋମା ବିସ୍ଫୋରଣ, ସବୁଠୁ ବଡ଼ କଥା ହେଉଛି ଗୋଷ୍ଠୀ ସଂଘର୍ଷରୁ ହିଁ ଆରମ୍ଭ ହୋଇଛି ଏ ବୋମା ବିସ୍ଫୋରଣ, ତାପରେ ପରିସ୍ଥିତି ଯାହା ତାକୁ ବଖାଣିବା ଅସମ୍ଭବ। ପାଖାପାଖି ଗୋଟିଏ ଗାଁ ବୋମାରେ ସମ୍ପୂର୍ଣ୍ଣ ଭାବରେ ବୋମା ମାଡ଼ରେ ଜଳିଯାଇଛି ଏବଂ ଗୋରୁ ଗାଈ ଗାଁର ଲୋକେ ବର୍ତ୍ତମାନ ସମସ୍ତେ ଏବେ ଫେରାର ଅଛନ୍ତି, କିଛି ମହିଳା ଏବେ ଗାଁରେ ପଡ଼ି ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗାଁ ଗାଁ ଭିତରେ ଝଗଡ଼ା ଲାଗିଲା, ଗାଁ ଗାଁ ଭିତରେ ମତଭେଦ ସୃଷ୍ଟି ହେଲା, ସରକାରୀ ଜମିରେ ଅଧିଗ୍ରହଣ କରିଥିବା ଲୋକଙ୍କୁ ଜମି ଛାଡ଼ିବା ପାଇଁ କୁହାଗଲା ଏବଂ ସବୁଠୁ ବଡ଼ ଅଭିଯୋଗ ଯେ ଆମେ ଉଚ୍ଛେଦ ହେଇ ଆସିଥିଲୁ ସତ, ଏଠି ଆଶ୍ରା ନେଇଥିଲୁ ସତ, କିନ୍ତୁ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲୁ, ପୋଲିସ ଉପସ୍ଥିତିରେ ଯେଉଁ 35 ମୌଜାର ପାଖ ଲୋକ ଅଛନ୍ତି ସେମାନେ ଆମ ଉପରେ ବୋମା ମାଡ଼ କଲେ ଏବଂ ତାପରେ ଆମକୁ ଗୁଳିଚାଳନା କଲେ ଏବଂ ପରିବାରର ଅନେକ ଲୋକଙ୍କର କ୍ଷୟକ୍ଷତି ହୋଇଛି, ସମ୍ପୂର୍ଣ୍ଣ ଗାଁ ବର୍ତ୍ତମାନ ସମୟରେ ଉଜୁଡ଼ି ଯାଇଛି। ଘଟଣାସ୍ଥଳରେ ପୁରୀ ପୋଲିସ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଉପସ୍ଥିତ ରଖାଯାଇଛି ଯେ ଅତିକମ୍ରେ ଆଉ କିଛି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ଆଉ କିଛି ସମସ୍ୟା ନ ଦେଖାଯାଉ। ସିଧାସଳଖ ପ୍ରତିକ୍ରିୟା ନେବା ମାଉସି, କାଲି କ'ଣ ହେଲା, କାଲି କାହିଁକି ଆପଣମାନେ ତ ପାଟିତୁଣ୍ଡ ଲାଗୁଥିଲେ, ଏତେ କଥା କହୁଥିଲେ ଯେ ଆପଣଙ୍କୁ ଜାଗା ଦିଆଯିବ, ସମସ୍ୟା ହେବ, କିନ୍ତୁ ଅସୁବିଧା କ'ଣ ହେଲା, କାହିଁକି ବୋମା ମାଡ଼ ହେଲା? ଆମେ କିଛି ଜାଣିପାରିଲୁନି, ଆମେ ତ ଆମ ଘରେ ଥିଲୁ, ସେମାନେ ସଡନ୍ ଆସିଲେ, ସଡନ୍ ଆମ ଘର ଦ୍ୱାର ପୋଡ଼ିଥିଲେ, ଆମେ ଯେମିତି ଗଲୁ କେତେ ଭାଷା କହିଲେ, ଭାଷା କହିଲେ ଆମେ ବାହାରିଲୁ, ଯେତେବେଳେ ଆମକୁ ଏମିତି ଠେଙ୍ଗା ଦେଖେଇଲେ, ପାଞ୍ଚ ଜଣ ଦେଖେଇଲେ, ଆମେ ଯେତେ ପ୍ରକାର କହିଲୁ ମାନିଲେନି, ଆମ ପୁଅ ଗଇତାମାନଙ୍କୁ ସେଠି ବାଡ଼ିଆ ମରା କଲେ, ଠେଙ୍ଗା ପତ୍ର ଛାଡ଼ିଲେ, କେତେ ବମ୍ ଫୋପାଡ଼ିଛନ୍ତି ଆପଣମାନେ ଦେଖନ୍ତୁ, ସବୁ ବମ୍ ଫୋପାଡ଼ିକି ଆମ ଘର ଦ୍ୱାର ପୋଡ଼ିଦେଲେ। ଅସୁବିଧା କ'ଣ, ଆପଣ ତ ଏଠି ରହୁଥିଲେ, ତାଙ୍କୁ ଅସୁବିଧା କ'ଣ, ତାଙ୍କୁ କାହିଁ ଅସୁବିଧା ହେଲା ବୋଲି ଆମେ କେମିତି ଆପଣ ଜାଣିପାରିବୁ, ଆମେ ତ ଆମ ବାସରେ ଆମେ ପଡ଼ିକି ରହିଛୁ, ସେମାନଙ୍କର କ'ଣ ଅସୁବିଧା ହେଲା ବୋଲି ଆମେ କେମିତି, ଆମେ 48 ଘର ଅଛୁ, ଦେଖୁନାହାନ୍ତି କାହା ଘର ଅଛି ଠିକ୍ ଠାକ୍, କିଛି ନାହିଁ, ସବୁ ଗଲା ନୁଗାପଟା, କିଛି ନାହିଁ, ଖଣ୍ଡେ ଖଣ୍ଡେ ପିନ୍ଧିଲୁ ଆଉ ଗଲୁ କାଲି, ଆମ ପର ଘରୁ ପିନ୍ଧିକି ଆସିଛୁ, ଆମର କିଛି ନାହିଁ, ଆମେ ଏ ଜଙ୍ଗଲରେ ଲୁଚିକିରି ଅଛୁ, କିଛି ତ ନାହିଁ, କେଉଁଠୁ ରହିବୁ, ସେ ଜଙ୍ଗଲରେ ରହିଛୁ ଆଇ ମୂଳରେ, ତାହେଲେ ଆସିଲୁ ସକାଳ ପାଇଲେ ଏଇଠିକି ଆସିଲୁ, ଏଇଠି ଅଛୁ, କ'ଣ କରିବୁ, ଆପଣ ତ ଦେଖୁଛନ୍ତି ଆମେ କେମିତି ଅବସ୍ଥାରେ ଅଛୁ, କେତେ ଗୁରା ଲୋକ ଆସିଥିଲେ, ହଁ ପୋଲିସ ଥାଇକିରି ବି ଆମକୁ ଏମିତି କରିଦେଲେ, କେତେ ପୋଲିସ 500 କି 6000 ହେଇଯିବ, କେତେ ତ ଥିଲେ ଘେରିକିରି ଆଉ, ପୋଲିସ ଥିଲା। ମାଉସୀ ତମ ଘର କ'ଣ ହେଇଛି, କ୍ଷତି କ'ଣ, କ୍ଷତି କ'ଣ ହେଇଛି, ମୋର 10 ଜଣ ପରିବାର, ମୋର ପୁଅ, ଚାରି ବୋହୂ ଚାରି ପୁଅ, ଆମେ ସମସ୍ତେ ଗୋଟିଏ ସେଇ ଚାରି ବଖରା କରିକି ଘରେ ରହିଥିଲୁ, ସେ ରହିଲା ଭିତରେ ସେ ହଠାତ୍ କି ନାହିଁ, 8-9 ଭିତରେ ରୋଷେଇବାସ ଚାଲିଛି, ସେତିକିବେଳେ ଏମିତି ଆସିବି ହାରିଲେ ଆମେ ଆଉ ଜାଣିନଥିଲୁ, ଆମ ମୁଣ୍ଡେ ଆମେ କିଛି କାମ ଦେଲେ ନାହିଁ, କିଏ ଖାଇଛୁ କିଏ ଖାଇନୁ ପିଇନୁ, ସିଧା ସେଇ ବାଟେ ବୁଲିକିରି ଧାଇଁକି ଭାରି ଆସିଲେ, ସବୁ ଜିନିଷ ସାମାନପତ୍ର ଯେତେବେଳେ ଧରିକି ଆସି ହୋ ହାଇକି ପଶିଲେ, ସେପଟେ ବନ୍ଧରେ 5,000-3,000 ଲୋକ ଛିଡ଼ା ହୋଇଥାନ୍ତି, କ'ଣ ଏତେ ଲୋକ ଆସି ଖାଇକି ଘଣ୍ଟାନି, ଆମେ ଆଉ ଆମର କିଛି ଆଶ୍ରା ନାହିଁ ନା, ଆଉ ଯେମିତି କହିକି ସେଠି ବୋଲିଙ୍ଗି ମାଡ଼ କଲେ, ବୋଲିଙ୍ଗି ମାଡ଼ିକି ଟେକା ସବୁ ଛାଡ଼ିଲେ, ମେଣ୍ଟାଲ ଟେକା ମାନେ ସବୁ ଛାଡ଼ିଲେ, ମେଣ୍ଟାଲ ଟେକା ଛାଡ଼ିଲେ ଛାଡ଼ା ଛାଡ଼ି ଭିତରେ ଆମେ ଖାଲି କହିଲୁ ଆମେ ବାଉଣ୍ଡରୀ ଭାତରେ ଗଲେ ହାରି ଆମେ ମରିଯିବା, ଆମେ ଗଲା ମାନେ ବାଉଣ୍ଡରୀ ଆମ ଗାଁ ଭିତରେ ଆମେ ରହୁ, ସେ କ'ଣ ଆସନ୍ତି ସେ ଭେ ସେ କିଆ ପର୍ଯ୍ୟନ୍ତ ଆସନ୍ତି, ସେ ବନ୍ଧୁରୁ ଆସନ୍ତି ସେ କିଆ ପର୍ଯ୍ୟନ୍ତ ସେ ଅଳିଆ ସଗରା ଯାଇକି ଆସନ୍ତି, ବୋଲିଙ୍ଗି ମାଡ଼ କରନ୍ତି, ସେ ଟେକା ପତ୍ର ସବୁ ଛାଡ଼ନ୍ତି, ଆମେ ସବୁ ଭିତରେ ପଶି ସବୁ ଆଶ୍ରା ନେଲୁ, ଆଶ୍ରା ନେଲୁ ଯେତେ ହନେଇ ହନେଇକି ତିନି 9 ବେଳୁ ଆରମ୍ଭ ହେଲା, 9 ବେଳୁ ଯେତେବେଳେ ଆରମ୍ଭ କଲେ ଆମକୁ ଦିନ 4 ଯାଇକି ଆମେ ତାଙ୍କ ତଳେ ନଡ଼ିଲୁ, କେମିତି ବଞ୍ଚିବା କେମିତି କ'ଣ କଲେ ତାଙ୍କୁ ବହୁତ ନଡ଼ିଲୁ, ନଡ଼ିଲା ଭିତରେ ଆଉ ସିଏ ଆମକୁ ଆଉ କିଛି ଆଉ କରିପାରିଲେନି, ସେମିତି ଛାଡ଼ୁଥାନ୍ତି କହୁଥାନ୍ତି ହେଇଥାନ୍ତି, ଯେତେବେଳେ ଆଉ ଫେରେ 4 ବେଳେ ଯେତେ ଜିନିଷ ସାମାନପତ୍ର ସବୁ ଯୋଗେଇ ଦେଲେ ତାଙ୍କର ସବୁ ଗାଡ଼ି ବସରେ ସବୁ ଜିନିଷ ଭାରି ଆସିଲା, ହୋ ହା ହେଇକି ସେମାନେ ଏପଟୁ ସେପଟୁ ପଶିଗଲେ, ପଶିଗଲେ ଯେମିତି ଆମେ କ'ଣ କହିଲୁ, ଚାଲ ଆମେ ଯାହା କିଛି ହେଲେ ଆମେ ଜୀବନଟାକେ ବଞ୍ଚେଇ ଦେବା, ଆମ ଜୀବନଟା କିନ୍ତୁ ବଞ୍ଚେଇ ଦେଲେ ଆମେ କେମିତି ହେଲେ ରହିବା, ଆମ ପୁଅ ସ୍ୱାମୀମାନଙ୍କୁ ସବୁ ସବୁ ସେପଟକୁ ଛାଡ଼ିଦେଲୁ, ସମସ୍ତେ ହିଁ ପଳେଇଲୁ, ଆସିଲା ସେପଟେ ଯାଇକି ସେ ଗାଁ ପଛକୁ ମଝି ଗାଁକୁ ଯାଇକି ଯାଇକି ସେମିତି ଜିନିଷମାନ ସବୁ ଯାଇକିରି କିଆ ବଡ଼ ଦେଇଦେଲେ, ସବୁ ବନ୍ଧୁକ ଛୋଟ ଛୋଟ ବନ୍ଧୁକ ଧରିକିରି ସବୁ ଗୁଳି ଗୁଳି ଫାୟାରିଂ କଲେ, ନିଭେଇ ପାରିବୁ କଲର ଟିକେ ପାଣି ମାଛ ଯେଉଁ ସବୁ ଘରେ ଜଳିଗଲା, କ'ଣ କରିବୁ।
ଘଟଣାସ୍ଥଳରେ ବୋମା ମାଡ଼ ପରେ କରୁଣ ପରିସ୍ଥିତି ହେଉଛି ପୁରା ସ୍ପଷ୍ଟ ଚିତ୍ର ଏବଂ ଗୋଷ୍ଠୀ ସଂଘର୍ଷ ପୂର୍ବରୁ ଜାରି ରହିଥିଲା କିନ୍ତୁ ଏ କଥା ପ୍ରଶାସନ ପୂର୍ବରୁ କିଭଳି ଭାବରେ ଜାଣିପାରିଲା ନାହିଁ ଆଉ ଠିକ୍ ଅଛି ଏ କଥା କୌଣସି ସମସ୍ୟା ଥିଲା ଜାଗାବାଡ଼ିକୁ ନେଇକି କୌଣସି ଅସୁବିଧା ଥିଲା କିନ୍ତୁ ବୋମା ମାଡ଼ ଏବଂ କିଛି ନିରୀହ ଲୋକଙ୍କର ଘର ଉଜୁଡ଼ି ଯିବା ଏବଂ ଅନେକ ଲୋକ କ୍ଷତାକ୍ତ ହେବା ଅନେକ ସମ୍ପତ୍ତି ବାଡ଼ି କ୍ଷୟକ୍ଷତି ହେବା ନିହାତି ଭାବରେ ଦୁଃଖର ବିଷୟ ସବୁଠୁ ବଡ଼ କଥା ହେଉଛି ଏ ସମାଧାନ କେମିତି ହେବ ଏବଂ ଏ 35 ମୌଜା ସହିତ ନାଥପୁର ଗାଁର ଯେଉଁ ସମସ୍ୟା ଲାଗି ରହିଛି ତାର କେବେ ଅନ୍ତ ଘଟିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି କିଛି ପରିସ୍ଥିତି ନ ଉପୁଜୁ ଯେଉଁଥିପାଇଁ ସମସ୍ତେ ଏଭଳି ସମସ୍ୟାର ସାମ୍ନା କରିବେ। କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ।